କଥିତ ଅଛି ଗୋଟିଏ ଫଟୋ ଶହେ ପ୍ରଶ୍ନର ଉତ୍ତର ଦେଇଥାଏ। ଶୁଣାଯାଇଥାଏ ଅସୁମାରୀ କାହାଣୀ ଓ ଉଜ୍ଜୀବିତ କରିଥାଏ ଅନେକ ପ୍ରସଙ୍ଗ। ଫଟୋଗ୍ରାଫି ଦୁନିଆ ବିଶାଳ, ଆଉ ଏହି ଦୁନିଆରେ ଥରେ ପାଦ ଦେଲେ ଏଠୁ ଆଉ ଫେରି ଯିବାକୁ ହୁଏ ନାହିଁ ଇଚ୍ଛା। ଠିକ୍ ସେମିତି ସମ୍ବଲପୁରର ଯୁବ ଇଞ୍ଜିନିୟର ଅପୂର୍ବ ମେହେର ଇଞ୍ଜିନିୟରିଂ ବୃତ୍ତିରେ ଥିବାବେଳେ ପଢ଼ିଥିଲେ ଫଟୋଗ୍ରାଫି ନିଶାରେ, ଆଉ ଏହି ନିଶା ଏମିତି ତାଙ୍କୁ କବଳିତ କଲା ଯେ ସେ ଏହାକୁ ପେସାଦାର ଢଙ୍ଗରେ ଆରମ୍ଭ କରି ଛୁଇଁଗଲେ ସଭିଙ୍କ ମନ। ଚାକିରିକୁ ଅଲବିଦା କହି ସେ ଜନ୍ମ ମାଟି ସମ୍ବଲପୁରକୁ ଫେରିଲେ, ଆଉ ବିହାଘରିଆ ନାଁରେ ଆରମ୍ଭ କଲେ ଫଟୋଗ୍ରାଫି ୟୁନିଟ। ବାହାଘର ପୂର୍ବ ଓ ବାହାଘର ଫଟୋରେ ନୂଆ ନୂଆ କୌଶଳର ପ୍ରବର୍ତ୍ତନ କରି ସେ ନିଜର ନିଆରା ପରିଚୟ ସୃଷ୍ଟି ସହିତ ଭଲ ଆୟ କରୁଛନ୍ତି। ବାହାଘରିଆ ଫଟୋ ଉଠାଇ ସେ ଏବେ ପ୍ରସିଦ୍ଧ ହୋଇପାରିଥିବା ତାଙ୍କ ମା କହିଥିବା ବେଳେ ସମୟ ମିଳିଲେ ସ୍ୱାମୀଙ୍କୁ ଆବଶ୍ୟକୀୟ ସହଯୋଗ କରୁଥିବା କହିଛନ୍ତି ତାଙ୍କ ପତ୍ନୀ। ଅପୂର୍ବ ପହିଲା ଭୁବନେଶ୍ୱରରେ ଆଇଟି ସେକ୍ଟରରେ କାମ କରୁଥିଲା, ଆଉ ତାପରେ ସେ ଫଟୋଗ୍ରାଫି ଶିଖିଲା ଆଉ ଫଟୋଗ୍ରାଫିରେ ମନ ଦେଲା। ଫଟୋ ଆଉ ଫଟୋ ଉଠାବାରଟା ତାକେ ବହୁତ ଭଲ ଲାଗ୍ଲା, ସେଦିନ ସେ ଆରମ୍ଭ କରଲା। ଆରୁ ମୁଇଁ ତାହାକେ ବୋଇଲି କି ବାବୁରେ ମୋର ସମ୍ବଲପୁର କେ ଆର ସମ୍ବଲପୁରରେ ଫଟୋ ଉଠାବୁ ତୁ ବୋଇଲି, ବେଲେ ସେ ସମ୍ବଲପୁର କେ ପଲେଇ ଆସିଲା। ଆର୍ ଇନ ଏଷ୍ଟାବ୍ଲିଶ ହେଲା, ସେ ବିଭିନ୍ନ ପ୍ରକାର ଫଟୋ ଉଠାସି, ଇଏ ବିହାଘରିଆ କାମ କରସି, ବିହାଘର ଏହା କାମ କରସି, ମଡେଲ ମାନଙ୍କୁ ଫଟୋ ଉଠାସି। ହେ ଫ୍ୟାସନ ଫଟୋଗ୍ରାଫି, ୱେଡିଂ ଫଟୋଗ୍ରାଫି କରସନ୍। ଆଉ ମୁଇଁ ଆକ୍ଚୁଆଲି ନା ପ୍ରଫେସନାଲି ଗୋଟେ ଟିଚର ହେଁ, ବଟ୍ ଯେତେ ବି ବେଲେ ମୋତେ ମୌକା ମିଳିସି ମୁଇଁ ତାଙ୍କୁ ତାଙ୍କର ସାଙ୍ଗେ ଯାଇକରି ଚେଷ୍ଟା କରସି କି ତାଙ୍କୁ ସହଯୋଗ କରିପାରମି ଆଉ କରସି ବି। ଇ ଲାଇନ୍ରେ ଯଦି ଅଛନ୍ ବେଲେ ହେ ଚେଷ୍ଟା କରସନ୍ କି ସବକିରର ଗୋଟେ ମେମୋରିକେ କ୍ରିଏଟ୍ କରିକରି ତାଙ୍କର ପାଖେ ଦେଇପାରନ୍, ଯେନ୍ଟାକି ସବୁବେଲେ ତାଙ୍କର ପାଖେ ଥିସି କ୍ଲାଏଣ୍ଟ ପାଖେ, ଆଉ ହେ ବି ହାପି ଥିସନ୍, ଆଉ ଆମେ ବି ଯଦି କ୍ଲାଏଣ୍ଟ ହାପି ହେସି ବେଲେ ଆମକେ ବି ଭଲ ଲାଗ୍ସି। ଅପୂର୍ବ ହେଉଛନ୍ତି ସମ୍ବଲପୁରର ଜଣାଶୁଣା ସାମ୍ବାଦିକ ଶିବପ୍ରସାଦ ମେହେରଙ୍କ ଏକମାତ୍ର ପୁଅ। ଆଇଟି ସେକ୍ଟରରେ ନିୟୋଜିତ ରହି ଫଟୋ ସମ୍ପାଦନା କରିବା ଭିତରେ ସେ ଫଟୋଗ୍ରାଫି ଆଡ଼କୁ ଢଳିଥିଲେ। ଭୁବନେଶ୍ୱରରେ ଭଲ ଭାବେ ତାଲିମ ନେଇ ଫେରିଥିଲେ ସମ୍ବଲପୁର। ଅପୂର୍ବ ଏବେ ମେହେର ଭବନରେ ନିଜର ଅଫିସ ଖୋଲି କରୁଛନ୍ତି ଯୋଜନା ଓ ଫଟୋ ସମ୍ପାଦନା। ଉଭୟ ଆଉଟଡୋର ଓ ଇନ୍ଡୋର ସୁଟିଂ ତଥା ଏଡିଟିଂରେ ରହିଛି ତାଙ୍କର ଉତ୍ସାହ। ଲକଡାଉନରୁ ଆରମ୍ଭ ହୋଇଥିବା ତାଙ୍କର ଏହି ଯାତ୍ରା ଏବେ ଅନେକ ଦୂର ଅତିକ୍ରମ କରିଛି। ଏଥିରେ ସମ୍ମାନ ସହିତ ରୋଜଗାରର ସୁଯୋଗ ଥିବାରୁ ଏହାକୁ କ୍ୟାରିୟର କରିହେବ ବୋଲି କହନ୍ତି ଅପୂର୍ବ। ଜବ୍ କଲାବେଳେ ମୋର ସାଙ୍ଗମାନେ ବି ଫଟୋଗ୍ରାଫି କରୁଥିଲେ, ତାଙ୍କର ସାଙ୍ଗେ ଇନ୍ଫ୍ଲୁଏନ୍ସ ହେଇକରି ମୁଁ ଫଟୋଗ୍ରାଫି ଶିଖିଲି। ଆଉ ମୋତେ ଯେତିକି ଭଲ ଲାଗିଲା ଯେ ମୋର ଫୁଲ୍ ଟାଇମ୍ ଜବ୍କେ ଛାଡ଼ିକରି ମୁଇଁ ଫଟୋଗ୍ରାଫିକେ ଫୁଲ୍ ଟାଇମ୍ କରି ବସିଲି। ଯେତିକି ଆମେ ଦେଖୁଛୁ ଆମର ଆଖି ଆଗରେ ଯେ ଖାଲି କ୍ୟାମେରା ଦେଇ ଫଟୋ ଉଠାବାଟା ନୁହେଁ, ଇଟ୍ସ ଏ ଭେରି ବିଗ୍ ୱାର୍ଲ୍ଡ। ଏଥିରେ କରବାର ଲାଗି ବହୁତ କିଛି ଅଛି, ଅପରଚୁନିଟି ବହୁତ କିଛି ଅଛେ, ଶିଖିବାର ଲାଗି ବହୁତ କିଛି ଅଛେ, ଆଉ ଶିଖିବାର କିଛି ବୟସ ନାଇଁ ଥାଏ। ତ ମୁଁ ଇହାଦେ ବି ଶିଖୁଛେ ଆଉ ଇହାଦେ ବି କାମ କରୁଛେ ଆମେ, ରକେଟ୍ ସାଇନ୍ସ ନୁହେଁ, ବଟ୍ ଇଣ୍ଟରେଷ୍ଟ ଆଉ କ୍ରିଏଟିଭିଟି ଯାହାର ପାଖେ ଅଛେ କି ନାଇଁ, ସେ ଫଟୋଗ୍ରାଫି ବହୁତ ଖୁସିରେ ଆଉ ବହୁତ ଭଲସେ କରିପାରିବ। ନିଆରା କୌଶଳ ଜରିଆରେ ଫଟୋଗ୍ରାଫିରେ ଯାଦୁ ସୃଷ୍ଟି କରାଇ ଅନେକ ଦିଲ୍ ଜିତିଛନ୍ତି ଯୁବ ଇଞ୍ଜିନିୟର ଅପୂର୍ବ ମେହେର। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆଇଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।